ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆଣିଛି ଚିଙ୍ଗୁଡ଼ି ଭିଡ଼ିଓ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତାୱା ଭଜା କରିବା। ଦେଖନ୍ତୁ, ତାକୁ ଧୋଇକି ଭଲସେ ସଫା କରିଦେଉଛି। କଲା ପରେ ଏଥିରେ ଦେଖ, ଆଜି ରବିବାର ଯେହେତୁ ଘରେ ଚିଙ୍ଗୁଡ଼ି ଖାଇବା ପାଇଁ ବୋଲିକି ମୋ ପୁଅର ବହୁତ ଇଚ୍ଛା ହେଲା। ସେଥିପାଇଁ ବୋଲିକି ଚିଙ୍ଗୁଡ଼ି ଧରି ପଳେଇ ଆସୁଛନ୍ତି ତା ବାବା। ଆଜି ରୋଷେଇ କରିବା, ଚିଙ୍ଗୁଡ଼ି ତାୱାରେ ଭାଜୁ ମମି ବୋଲି ସେ କହୁଥିଲା। ଚିଙ୍ଗୁଡ଼ିକି ଭଲସେ ଧୁଆଧୁଇ କରି, ଭଲସେ ଛଡ଼େଇ ଦେଇ, ଧୁଆଧୁଇ କରି ସେଇଟାକୁ ମସଲା ମସଲି ଗୋଳେଇ ଦେଇକି ତାୱାରେ ଭାଜିବା। ଦେଖନ୍ତୁ କେମିତି ଛଡ଼ଉଛି। ମୁଁ କହିଥିଲି ବାହାରୁ ସଫା କରିକି ଆଣିଦେବା ପାଇଁ, କିନ୍ତୁ ତା ବାବା ଶୁଣିଲେନି। ନା, ତମେ ସଫା କର ବୋଲି କହିଲେ। ସେଥିପାଇଁ ହଉ ଠିକ୍ ଅଛି, ଆଣ ସଫା କରିଦେବା କହିକି ସେ ସଫା କରିଦେଇକି, ଦେଖନ୍ତୁ, ହଳଦୀ, ମରିଚ ଗୁଣ୍ଡ, ଏଥିରେ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ସବୁ କିଛି ପକାଇ ଦେଇକି, ଅଦା ରସୁଣ ପେଷ୍ଟ, ଚାଉଳ ଚୁନା, ସୁଜି ଟିକେ, ରାଶି, ଲୁଣ ଏସବୁ ପକାଇ ଦେଇକି, ଏସବୁ ମସଲା ପକାଇ ଦେଇ ଭଲସେ ଗୋଳେଇ ଦେଇ 5-10 ମିନିଟ୍ ରଖିଦେବା। ଦେଖନ୍ତୁ, ମସଲାଟା କେତେ ଭଲସେ ଗୋଳା ହେଲା। ଭଲସେ ଗୋଳା ହେଲା ପରେ 5-10 ମିନିଟ୍ ରଖି ତାୱାରେ ଏମିତି ଭାଜିବା। ଦେଖନ୍ତୁ, ତାୱା ଭଜା କେତେ ଟେଷ୍ଟି ଟେଷ୍ଟି ଲାଗୁଛି, ଦେଖାଯାଉଛି। ପଖାଳ ଭାତ ସହିତ ତ ବହୁତ ମଜା ଲାଗିବ। ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା ଘରେ ସମସ୍ତଙ୍କର ପସନ୍ଦ। ଏମିତି ପଖାଳ। ଦେଖନ୍ତୁ, ବନିଗଲା ଆମର ଚିଙ୍ଗୁଡ଼ି ତାୱା ଫ୍ରାଏ।